କନିଷ୍ଠ ଶିକ୍ଷକମାନଙ୍କ ପାଇଁ ଆସିଯାଇଛି ଖୁସି ଖବର। ଦ୍ୱିତୀୟ ଥର ପାଇଁ ମେରିଟ୍ ଲିଷ୍ଟ ବାହାରିବାକୁ ଯାଉଛି। ହଁ ଆଜ୍ଞା, ଯେଉଁମାନେ ନିଯୁକ୍ତିରୁ ବଞ୍ଚିତ ହୋଇଥିଲେ, ଅର୍ଥାତ୍ 6300 ଜଣ ନିଯୁକ୍ତିରୁ ବଞ୍ଚିତ ହୋଇଥିଲେ, ସେମାନେ ହାଇକୋର୍ଟଙ୍କ ନିକଟରେ ପିଟିସନ୍ ଦାୟର କରିଥିଲେ। ବର୍ତ୍ତମାନ ସେଇ ପିଟିସନ୍ର ତା'ର ଚୂଡ଼ାନ୍ତ ନିଷ୍ପତ୍ତି ଆସିଯାଇଛି। ଯେଉଁମାନେ ନିଯୁକ୍ତିରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ପୁଣି ଥରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ବାହାର କରି ନିଯୁକ୍ତି ପ୍ରଦାନ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏଇଟା ବହୁତ ବଡ଼ ନିଷ୍ପତ୍ତି। ହାଇକୋର୍ଟ ବହୁତ ବଡ଼ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସମସ୍ତ ଜେଟି ଆସ୍ପିରାଣ୍ଟ ମାନେ ବା କନିଷ୍ଠ ଶିକ୍ଷକ ଆଶାୟୀମାନେ ବର୍ତ୍ତମାନ ଚିନ୍ତାରୁ ମୁକ୍ତି ପାଇଯିବେ। ଏହା ଏକ ବହୁତ ବଡ଼ ନିଷ୍ପତ୍ତି। ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାହା ସତରେ ସମସ୍ତ କନିଷ୍ଠ ଶିକ୍ଷକ ଆଶାୟୀମାନଙ୍କ ପାଇଁ ଏକ ବରଦାନ ସଦୃଶ ଏବଂ ଆପଣମାନେ ସେହି ନିଯୁକ୍ତି ପତ୍ର ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ବର୍ତ୍ତମାନ ଦେଖିବାକୁ ରହିଲା, ସରକାର କେବେ ଦ୍ୱିତୀୟ ମେରିଟ୍ ଲିଷ୍ଟ ବାହାର କରିବେ କନିଷ୍ଠ ଶିକ୍ଷକମାନଙ୍କ ପାଇଁ। ଧନ୍ୟବାଦ।